ଆଜି କ'ଣ ତରକାରୀ ହେଉଛି କି? ଆଜି ତରକାରୀ ହେଉଛି ପୋଟଳ ଆଳୁ ତରକାରୀ। ହେଲା? ହଁ। ପୋଟଳ ଆଳୁ ତରକାରୀ ହେଉଛି, ହେଇସାରିଲାଣି। ଆଉ ଏଇ ଗରମ ମସଲା ଟିକେ ପକଉଥିଲି। ଗରମ ମସଲା ମାନେ ଘରୋଇ ଯେଉଁ ଡାଲଚିନି ନୁହଁ, ଡାଲଚିନି ଗୁଣ୍ଡ ହେଇଥିଲା, ସେଇଆକୁ ପକଉଥିଲି। ମାନେ କିଣା ଗରମ ମସଲା ଠାରୁ ଘରୋଇ ଡାଲଚିନି ଗୁଣ୍ଡଟା ବାସେ, ବୁଝିଲୁ? ସେଇଆକୁ ପକଉଥିଲି। ଆଉ ଆଜି ତ ତୁ ସ୍କୁଲରୁ ଆସିକି ଖାଇଲୁ। ତୋର ପାଇଁ ତ ତରକାରୀ ହେଇନଥିଲା, ଗୋଟେ ସିଝା ତରକାରୀ ହେଇଥିଲା, ଡାଲି, ଆଳୁ ଭର୍ତ୍ତା ବଘାରିଥିଲି, ବଡ଼ିଚୁରା, ତୋର ଖାଇଦେଲୁ। ଆଉ ଏଠି ଡେରି ହେବ ବୋଲି ମୁଁ କହିଲି ପୋଟଳ ତରକାରୀ ହେଇଛି, ସମସ୍ତେ ପଛରେ ଖାଇବେ। ଆଉ ଆଉ କ'ଣ କହୁଛୁ? ଆଜି ତୋ ପାଇଁ ଗୋଟେ ତରକାରୀଟା କେମିତି ହେଇଛି କୁଆଡ଼େ ଦେଖିଛି? ବଢିଆ ହେଇଛି, ବାସୁଛି ପୁରା। ଖାଇଲା ବେଳକୁ ତ କେତେ ମଜା ଲାଗିବ। ଟିକେ ଶୁଣିଲି, ଟିକେ ଶୁଣିଲି, କେତେ ଆସୁନି କେମିତି? ଓକେ। ଓକେ, ହଁ। ପୁରା କେ। ଆଚ୍ଛା, ଆଉ କ'ଣ କହୁଛୁ କହ। ତୋ ପାଇଁ ଆଜି ଗୋଟେ ସରପ୍ରାଇଜ୍ ଆଣିଛି। କ'ଣ କହୁନୁ? ଆମ ସ୍କୁଲ ମାର୍କ ଲିଷ୍ଟ ବାହାରିଛି। ସତରେ? ଦେଖୁନୁ। ଆରେ, ସେତେବେଳୁ ତ ସ୍କୁଲ ଆଇଲୁଣି, କହୁନଥିଲୁ? ମୁଁ ତ କାହିଁ କହିବି? ଦେଖିଆ, ଏମିତି କାଗଜରେ କ'ଣ ଲେଖି ଦେଇଛନ୍ତି? ଆଉ ସେ ଯୋଉ ପେପର ଦେଇନାହାନ୍ତି କଣ? ମୁଁ ବା ଲେଖିଛି। ଓହୋ, ସାହିତ୍ୟ। ସାଙ୍ଗମାନେ, ଆଜି ଶୁଣନ୍ତୁ, ଆଜି ମୋ ଧନର ମାର୍କ ଲିଷ୍ଟ ଆଇଛି। ଯେଉଁ ମାନେ ଅର୍ଦ୍ଧବାର୍ଷିକ ପରୀକ୍ଷା ହେଇଥିଲା, ତାର ମାର୍କ ଲିଷ୍ଟ ଆଜି ଆଇଛି। ଆଉ ସେ ରଖିଛି ସାହିତ୍ୟରେ 100ରୁ 88, ସଂସ୍କୃତରେ 50ରୁ 50, ସାଧାରଣ ଜ୍ଞାନରେ 48 ରଖିଛି। ସାଧାରଣ ଜ୍ଞାନଟା କେତେ ଫୁଲ୍ ମାର୍କ? ବୋଧେ 50। ତାକୁ 48 ରଖିଛି। ହିନ୍ଦୀ ରଖିଛି 50ରୁ 45, ଇଂରାଜୀ ହେଉଛି 100ରୁ 96, ସାମାଜିକ 50ରୁ 50, ଗଣିତ 100ରୁ 94, ବିଜ୍ଞାନ 50ରୁ 41, ଆଉ ଚିତ୍ରାଙ୍କନ 50ରୁ କେତେ, 43। କିନ୍ତୁ ତୋର ଧନ ଏଇ ଯୋଉ ତୁ ପଢିଲୁନି, ଇଂରାଜୀରେ 96 ଲେଖିଛି, ଗଣିତରେ 94 ଲେଖିଛି, ଏଇଟା 45 ଲେଖିଛି। ଠିକ୍ ପଢିଛୁ। ହଁ, ନାଇଁ, ତୋର କିନ୍ତୁ ସାହିତ୍ୟରେ କ'ଣ ଏତେ ମାର୍କ କମିଗଲା, 100ରୁ 88? ଆଉ ଟିକେ ଭଲ ରଖିଥାନ୍ତୁ ସାହିତ୍ୟରେ। ସାହିତ୍ୟ ମାନେ ହେଉଛି ଓଡ଼ିଆଟା, ଓଡ଼ିଆରେ ଏତେ କମ୍ ମାର୍କ। ହଉ ଦେଖିବା, ଯାହା ହେଇଛି ଠିକ୍ ଅଛି, ଭଲ ଅଛି, କିଛି ଖରାପ ନାହିଁ। ମୁଁ ତ ଏବେ ପାଠ ପଢ଼ାରେ ତା ପ୍ରତି ଟିକେ ଧ୍ୟାନ ଦେଇପାରୁନି। ଧନ ତାର ନିଜେ ନିଜେ ଯାହା ସ୍କୁଲରେ ପଢ଼ୁଛି, ତା ବାପା ତାକୁ ଟିକେ ବସି ପଢ଼ଉଛନ୍ତି। ଠିକ୍ ଠାକ୍ ମାର୍କ ରଖିଛି। ମୋ ବାପାଙ୍କୁ କହିଲେ ମାରିବନି ସିଏ ବାପା। ନାଇଁ ବାବା, ନାଇଁ, ବାପା ମାର୍କ ଶୁଣି ଖୁସି ହେବେ। ଆଉ ଟିକେ ସାହିତ୍ୟରେ ବାପା ଜାଣିନାହାନ୍ତି, ମୋର ମନେ ପଡୁନି ଏତେ ଯାକେ, ବାପାଙ୍କୁ ଦେଇନି, ତତେ ଦେଇ ଦେଇଛି। ଆଉ ତୁ ମତେ ବି ଏଇ ଖିଆ ଦେଲୁ ଆସିକି, ଏଇ ଖିଆ ମାନେ ସ୍କୁଲରୁ ଆଇଲୁଣୁ ଘଣ୍ଟେ ହେଲାଣି, ଆସିକି ଖାଇ ପିଇ ସାରିକି ମାନେ ଶୋଇବାକୁ ଯିବାକୁ ଥିଲା କି କ'ଣ, ତୁ ଏଇ ଆସିକି ଏଇ ଦେଖଉଛୁ। ଆ ମୁଁ ଯାହା ହଉ, ଛୋଟ ପିଲା, ତାଙ୍କ ଇଏରେ ସେ ଯାହା ବି କରିଛନ୍ତି। ଆମର ବି ଚେଷ୍ଟା, ତାର ବି ବହୁତ ଚେଷ୍ଟା। ତା ଚେଷ୍ଟା ନହେଲେ କେବେ ସେ ଏତିକି ମାର୍କ ରଖିପାରିନଥାନ୍ତା। ଆଉ ରଖିତେ ସେଟା ବାପା ଆସିଲେ ଦେଖିବି। ଠିକ୍ ଠାକ୍ ରଖିଛି ଆଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।